ଭଳିଆ ମତଦାତା ସମ୍ମାନ ସମାରୋହ ପ୍ରଧାନମନ୍ତ୍ରୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମ୍ବର୍ଦ୍ଧନା ଆପଣମାନେ ସେହିମାନଙ୍କୁ ଦିଅନ୍ତୁ ଯେଉଁମାନେ ଗଣତନ୍ତ୍ରର ରକ୍ଷା କଲେ, ଯେଉଁମାନେ ଆଜି ଗଣତନ୍ତ୍ରର ପ୍ରତିଷ୍ଠା କଲେ। ବାସ୍ତବରେ ପାଲଡ଼ାରେ 83% ମତଦାତା ମତଦାନ କରୁଛନ୍ତି, ସେଥିରୁ ଅଧାରୁ ଅଧିକ ମତଦାତା ହେଉଛନ୍ତି ମହିଳା। ଆଜି ଆମେ ବିକାଶ ଫାଉଣ୍ଡେସନର ଟ୍ରଷ୍ଟ ଅଧ୍ୟକ୍ଷ ଡକ୍ଟର ମୃଦୁଳା ଠାକୁର ପ୍ରଧାନଙ୍କୁ ଡାକି ମହିଳାମାନଙ୍କୁ ସମ୍ମାନିତ କଲୁ, ଯେଉଁମାନେ ମତଦାତାରେ ମତଦାନରେ ସାମିଲ ହେଲେ। ଆଉ ଗୋଟେ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ ଆରମ୍ଭ ହେବ। ତା ପୂର୍ବରୁ ସମସ୍ତ ମହିଳାମାନଙ୍କୁ ମାଆମାନଙ୍କୁ ସୁଭଦ୍ରା ଯୋଜନା ଉପରେ ଜଣାଇବା, ତା'ର କାର୍ଯ୍ୟକାରିତା ଉପରେ କହିବା ଏବଂ କିଭଳି ତାକୁ କାର୍ଯ୍ୟକାରୀ କରାଯିବ, ଯାହାକି ଆପଣଙ୍କର ବିଭିନ୍ନ ଯେଉଁ ଲୋକମାନେ ଅଛନ୍ତି ସେମାନେ କାର୍ଯ୍ୟକ୍ରମକୁ ହଡ଼ପ କରନ୍ତି, ସେ କାର୍ଯ୍ୟକ୍ରମ କେମିତି ସିଧା ସିଧା ଲୋକଙ୍କର ପାଖରେ ପାଇବେ, ମାଆମାନେ ପାଇବେ। ତା'ପରେ ଏକ ସଚେତନତା ଶିବିର ମଧ୍ୟ ଥିଲା, ବିଶେଷ କରି ଆଜି ମହିଳାମାନଙ୍କୁ ସମ୍ମାନ କରିବାର ଥିଲା। ଆମେ ମହିଳା ମତଦାତାଙ୍କର ପ୍ରତୀକ ହିସାବରେ 10 ଜଣ ମହିଳାଙ୍କୁ ସମ୍ମାନିତ କରୁ ଆଜିର କାର୍ଯ୍ୟକ୍ରମରେ, ଏବଂ ଏଭଳି ଏକ ଆୱେର୍ନେସ୍ କାର୍ଯ୍ୟକ୍ରମ ବା ସଚେତନ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଯାଇ। ଏହି ସୁଭଦ୍ରା ଯୋଜନା କେବଳ ମିଶନ ଶକ୍ତି ମହିଳାମାନେ ପାଇପାରିବେ ନା 18 ବର୍ଷ? ମିଶନ ଶକ୍ତି ମହିଳା ନୁହେଁ, ପ୍ରତ୍ୟେକ ମହିଳା ପାଇବେ। ଏଠି 125,000 ଉର୍ଦ୍ଧ୍ୱ ମହିଳା ଅଛନ୍ତି ପାଲଡ଼ା, 125,000 ମହିଳାଙ୍କୁ 18 ବର୍ଷରୁ 60 ବର୍ଷ ଭିତରେ ସମସ୍ତଙ୍କୁ ସାମିଲ କରାଯିବ। ତା'ର ଗାଇଡ଼ଲାଇନ୍ ଆସିବ, ସମସ୍ତଙ୍କୁ ସାମିଲ କରାଯିବ। ପାଲଡ଼ା ଗସ୍ତର ପ୍ରମୁଖ କାରଣ ହେଲା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି, ରଥ ଆଉ ବାଉଡ଼ା ଭିତରେ ପ୍ରଭୁ ଯେତେବେଳେ ରଥରେ ଅଛନ୍ତି ତାଙ୍କୁ ଦର୍ଶନ କରିବା, ବିଭିନ୍ନ ବିଭିନ୍ନ ମନ୍ଦିରକୁ ଯାଇକି ଧନ୍ୟବାଦ ଜ୍ଞାପନ କରିବା। ଆଉ ଆଜି ଏବେ ଯେତିକି ମହିଳା ମତଦାତା ଆଉ ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆଉ ଏଠିକାର ସାଧାରଣ ନାଗରିକ ଏହି ସଭାରେ ଯେତେ ଉପସ୍ଥିତ ଥିଲେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ହିଁ ଆଜିର କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ ଥିଲା। ତା ଭିତରେ ଆମେ ଯେଉଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କରିବେ ଆମେ ଓଡ଼ିଶାରେ ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ କରିବା, ଚାଷୀମାନଙ୍କ ପାଇଁ ସମର୍ଥନ ମୂଲ୍ୟ ଯେଉଁ ଧାନ କିଣିବାର 2100 ଟଙ୍କାରୁ 3100 ଟଙ୍କା ହେବ, ଏହିସବୁ ଯୋଜନା ଆସନ୍ତା କିଛି ମାସ ଭିତରେ ସୁଭଦ୍ରା ଯୋଜନା ଆମ ଦେଶର ୟଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତବର୍ଷର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଜନ୍ମଦିନ ଉପଲକ୍ଷରେ ସୁଭଦ୍ରା ଯୋଜନା ଓଡ଼ିଶାରେ ଲଞ୍ଚ ହେବ। ମୁଁ ଯେତିକି ଜାଣକାରୀ ଏଠି ସରକାରୀ ଅଫିସରମାନଙ୍କୁ ପାଇଲି, ସେଇ ସୁଭଦ୍ରା ଯୋଜନା ବିଷୟରେ ଆମେ ନିର୍ବାଚନ ସମୟରେ ସମସ୍ତଙ୍କୁ ପ୍ରସ୍ତୁତ କରୁଥିଲେ, ଡବଲ ଇଞ୍ଜିନ୍ ସରକାର କଲେ ଆମେ ମାଆମାନଙ୍କୁ ସମ୍ମାନ ରକ୍ଷା କରିବା ପାଇଁ ତାଙ୍କୁ 50,000 ଟଙ୍କାର ସୁଭଦ୍ରା ଗିଫ୍ଟ ପାଉଚର୍ ଦେବ, ଆଉ ସେଇ 50,000 ଟଙ୍କା ସ୍ୱତନ୍ତ୍ର ସେ ମହିଳା ବ୍ୟବହାର କରିପାରିବ। 2 ବର୍ଷର ସମୟ ଆମେ ଭିତରେ ଯେଉଁଭଳିଆ ଆକାରରେ ବି ସେ ବ୍ୟବହାର କରିବାକୁ ଚାହିଁବେ ତା ଉପରେ ତାଙ୍କର ପୁରା ଅଧିକାର ଅଛି। ଏଇଭଳିଆ କାର୍ଯ୍ୟକ୍ରମକୁ ଆଜି ଯୋଗ ଦେବାରେ ଯେତିକି ଉତ୍ସାହ ଅଛି ସମସ୍ତଙ୍କ ଭିତରେ ନୂଆ ସରକାରକୁ ନେଇକି, ସେଇଟା ଦେଖିଲେ ବହୁତ ଭଲ ଲାଗୁଛି। ଆଉ ସବୁ ଉପସ୍ଥିତ ପାଲଡ଼ା ନିର୍ବାଚନ ମଣ୍ଡଳୀର ମତଦାତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁ ଏଠି ପରିବର୍ତ୍ତନ ଆଣିଲେ ଆମର ମାନ୍ୟବର ବିଧାୟକ ନବନିର୍ବାଚିତ ବିଧାୟକ ଶ୍ରୀ ଅଶୋକ ମହାନ୍ତିଜୀକୁ ଚୟନିତ କରିକିନା ଓଡ଼ିଶା ବିଧାନସଭାକୁ ପଠାଇଲେ, ଆଉ ମୃଦୁର ପାଣିଜୀଙ୍କୁ ଲୋକସଭା ପ୍ରାର୍ଥୀ ହିସାବରେ ସେଇଠି ଥିଲେ, ତାଙ୍କୁ ଲୋକସଭା ସଦସ୍ୟ କରିକିନି ଦେଶର ଯେଉଁ 18ମୀ ଲୋକସଭା ହେଇଛି ଯେଉଁଟାରେ ମୋଦିଜୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେଠାରେ ଏଇ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ମାନ୍ୟ ଶ୍ରୀ ମୃଦୁର ପାଣିଜୀ ଏଇ ସମସ୍ତ ମତଦାତାମାନଙ୍କୁ ସେଇ ସବୁ ସମ୍ପକ୍ଷରେ ଧନ୍ୟବାଦ ଦେବା ପାଇଁ ଆସିଥିଲେ। ମ୍ୟାଡ଼ାମ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ହେଉଛି ସୁଭଦ୍ରା ଯୋଜନା କେତେ ଦିନ କେତେ ମାସ ଭିତରେ ଆସି ପହଞ୍ଚିବ? କହିଲେ ପରା 17 ସେପ୍ଟେମ୍ବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ, ମାନେ ଯେତିକି ମୋତେ ଜାଣକାରୀ ଏଠି ମିଳିଲା ସେଦିନ ହିଁ ଏଇ ଯୋଜନା ଲୋକଟା ରିହାତି ରିଟର୍ନ କରିବେ ଯୋଜନାଟା ପୁରା ଉପଲବ୍ଧ ପଇସାଟା ଫେରସ୍ତ ହେବ ନା କ'ଣ କରିବ? ଫେରସ୍ତ ପଇସାଟା ତ 50,000, ସେଇଟା ଯେତେବେଳେ
जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।